ଆଗ ପଟେ ଆଉ ଯେଉଁ ପଛପଟେ ଯେଉଁ ଓଭର ବ୍ରିଜ୍ଟା ଦେଖୁଛ, ଏଇଟା ହେଉଛି ଇଜିପୁରା। ଇଜିପୁରାଠୁ ଲମ୍ବିଛି କେନ୍ଦ୍ରୀୟ ସଦର ଭବନ, ଯେଉଁ କେନ୍ଦ୍ରୀୟ ସଦନ ପାଖେ। ତ ଏହାର କିଲୋମିଟର ହେଉଛି, ଏହାର କିଲୋମିଟର ହେଉଛି 3 କିଲୋମିଟର। କିନ୍ତୁ ଏହାର ପ୍ରୋଜେକ୍ଟଟାକୁ 2000 ମାନେ 14ର ମେ ବି 14 ନା 12 ଏଇଟା ସାଙ୍କସନ୍ ହେଇଥିଲା। ତ 3 କିଲୋମିଟର ଓଭର ବ୍ରିଜ୍ ଏଇ ମାନେ ଶୁଖିଲାରେ ମାଟି ଉପରେ ବନେଇବା ପାଇଁ ଅଲରେଡ଼ି 11 ବର୍ଷ, 12 ବର୍ଷ ନେଇଗଲେଣି, କିନ୍ତୁ ଏଇଟା ଫିନିଶ୍ ହେଇପାରୁନି। କିନ୍ତୁ ଯେଉଁ ଆଜିର ଯେଉଁ ସମାଜରେ ଆମର ମାନେ ଯେଉଁ ଆମ ଯେଉଁ ପାରିକୁଦରେ ମାନେ ଯେଉଁ ଉପାସନା ଦିଦି 2 ବର୍ଷ ସିଏ ତାଙ୍କର ଚାର୍ଜ ନେଇଛନ୍ତି, ନ ନେଇ ହେଇଛି ନା ନାହିଁ। ତ ବହୁତ ପ୍ରକାର ଯେଉଁ ତାଙ୍କର ଅପୋଜିସନ୍ ବାଲା ହଉ, ମାନେ ଯେଉଁ ହ୍ୟାଟର୍ସ କହୁଛନ୍ତି, ତାଙ୍କ ଦେହରେ ଯାଉନି। ତ ସେ ସେଥିପାଇଁ କହୁଛନ୍ତି, କାହିଁ ପୋଲ ବ୍ରିଜ୍ ତିଆରି ହେଇପାରୁନି, କାହିଁ ପୋଲ ବ୍ରିଜ୍ ତିଆରି ହେଇପାରୁନି? ଆରେ ଭାଇ, ଦେଖ, କର୍ଣ୍ଣାଟକରେ ମାନେ ଏଡ଼ୋଡ଼ ଗୋଟେ IT ସହର କର୍ଣ୍ଣାଟକ, ଏଇଟା ହେଉଛି ବାଙ୍ଗାଲୋର। ତ ଏଇ ବ୍ରିଜ୍ଟା ହେବା ପାଇଁ 12 ବର୍ଷ ଅଲରେଡ଼ି ହେଲାଣି, କିନ୍ତୁ କମ୍ପ୍ଲିଟ୍ ହେଇନି। ତ ସେଇଟା ଆମର ପାଣିରେ ଅଛି। ପୁଣି ମ୍ୟାଡ଼ାମ୍ ତ 2 ବର୍ଷ ବି ଚାର୍ଜ ନେଇନାହାନ୍ତି। ମାନେ କେଉଁ ଭଳି ମାନେ ମଣିଷର ଚିନ୍ତାଧାରା, ମାନେ ଆମର ଯେଉଁ କ'ଣ କହିବା ଆଉ, ମାନେ ହେଟର୍ସ ଏମିତି ଅଛନ୍ତି, ତାଙ୍କ ଦେହରେ ଯାଉନି। ଯେଉଁ ଆମ ଦିଦି ଉପାସନା ଦିଦି ଯେଉଁ ଜିତିଗଲେ, ତାଙ୍କ ଦେହରେ ସେଇଟା ହଜମ ହେଉନି। ସେଥିପାଇଁ ତାଙ୍କୁ ଡାଉନ୍ କରିବା ପାଇଁ ତାଙ୍କ ବିପକ୍ଷରେ ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି, କାହିଁ ଆମର ବ୍ରିଜ୍ ହେଉନି, ବ୍ରିଜ୍ ହେଉନି। ଭାଇ, ଥରେ ଭାବ, ଏଇଠି ଯେଉଁ 3 କିଲୋମିଟର ପାଇଁ 13 ବର୍ଷ ନେଲାଣି, ମାନେ ଅଲରେଡ଼ି ହେଇଗଲାଣି। ତ ଫିର୍